ପଖାଳ ମୁଁ ଖାଇମି ଉଠିବୁ ସିଆଡ଼ୁ ଯା ପଖାଳ ପଖାଳ ଏ ହେଉଛି ପଖାଳ ଭାଜି ଆପଣ କି ତରକାରୀ କରିଛନ୍ତି? ପଖାଳ ଏ ହେଉଛି ପଖାଳ। ଓହୋ ଏଇଟା ହଁ ହଁ ବଢିଆ ବଢିଆ। ମୁଁ ଖାଉଛି ବାପା ଭାଜି ଭାଇ କି ଭିडिଓ ବନେଇବାର ଭୂତ ନାହିଁ ଏଇଠି ପଖାଳ ଖାଉଛନ୍ତି ଭିडिଓ ବନଉଛନ୍ତି। ପଖାଳ ପଖାଳ ସଜ ପଖାଳ ଫଟୋ ଉଠଉଛୁ ନାଇଁ ତୁ? ନା ନା ଲାଇଟଟା ଅନ୍ କର। ସଜ ପଖାଳ ଖାଇବାର ସ୍ୱାଦ ବଢିଆ ବଢିଆ ସକାଳୁ ସକାଳୁ ସଜ ପଖାଳ ଖାଇବାର ପୁରା ମଜା।